Hello, my dear friends. Praise the Lord. ଏଇ ସୁନ୍ଦର ସମୟ ପାଇଛୁ ପ୍ରଭୁ ଦେଇଛନ୍ତି ପ୍ରଭୁଙ୍କର ମହତ ନାମର ଧନ୍ୟବାଦ ହଉ ବନ୍ଧୁମାନେ ଆଜି ଆମେ କିଛି ଶିଖିବା ନୂଆ ବିଷୟ ଯାହାକି ପ୍ରଭୁ ଆଶା କରନ୍ତି ଆମ ଜୀବନରେ ଆମର ଦିଗ ନିର୍ଣ୍ଣୟ ହେବ ଆମର ପଥ କୁଶଳ ହେବ ଆମେ ପ୍ରକୃତରେ ପ୍ରଭୁଙ୍କର ପିଲାମାନେ ହୋଇପାରିବା ସୋ ମାଇ ଡିଅର୍ ଫ୍ରେଣ୍ଡସ୍ ଆଜି ଆମେ ଖୋଲିବା ଲୁକ 24ର 38 ପଦରେ ସେ ସ୍ଥାନରେ ପ୍ରଭୁ ଯୀଶୁ କହନ୍ତି ହ୍ୱାଇ ଆର୍ ୟୁ ଟ୍ରାଭେଲ୍ ଆଣ୍ଡ ଡାଉଟ୍ କାହିଁକି ତୁମେ ସନ୍ଦେହରେ ଅଛ କାହିଁକି ତୁମେ ଏତେ ଚିନ୍ତାରେ ପଡ଼ିଛ ସୋ ମାଇ ଡିଅର୍ ଫ୍ରେଣ୍ଡସ୍ ବେଳେବେଳେ ଆମେ ଯାହାକି ସମସ୍ୟାରେ ପଡ଼ିଯାଉ ଏତେ ଚିନ୍ତା କରୁ ଜୀବନରେ ଯେ ମୋ ଦ୍ୱାରା ଏଇଟା ହେଇପାରିବ ନା ଆଉ ବେଳେବେଳେ ତ ଆମେ ପ୍ରଭୁଙ୍କୁ ମଧ୍ୟ ଭୁଲି ଯାଇଥାଉ କିନ୍ତୁ ବନ୍ଧୁମାନେ ଏହା ଖ୍ରୀଷ୍ଟୀୟ ଜୀବନର ଲକ୍ଷଣ ନୁହଁ ଆମେ ପ୍ରଭୁଙ୍କୁ ଜାଣିବାର ମାନେ ଆମେ ପ୍ରଭୁଙ୍କ ଉପରେ ଭରସା କରିବା ଦରକାର ସେହିଦିନ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଏହି କଥା କହିଲେ ତୁମେ କାହିଁକି ଏତେ ବଡ଼ ଚିନ୍ତାରେ ପଡ଼ିଛ ତୁମେ କାହିଁକି ସନ୍ଦେହରେ ଅଛ ଆଜି ମଧ୍ୟ ପ୍ରଭୁ ଆମ୍ଭମାନଙ୍କୁ ଏହି ଶିକ୍ଷା ଦିଅନ୍ତି ମୋର ପ୍ରିୟର ବନ୍ଧୁମାନେ ଆଜି ଯଦି ଆମେ ସମସ୍ୟାରେ ପଡ଼ିଛୁ ସବୁ ସମସ୍ୟାର ଯାହାକି ସମାଧାନ ପରମେଶ୍ୱର ନିଜେ କରିବେ ଆଉ ଯଦି ଆମେ ପ୍ରଭୁଙ୍କ ଉପରେ ଏତେ ସନ୍ଦେହ ଅଛୁ ବା ଡାଉଟ୍ ରଖୁଛୁ ପ୍ରଭୁଙ୍କୁ ତାହେଲେ ଆମେ ସେଇ ସନ୍ଦେହ ଦୂର କରିବା ଦରକାର ସେହିଦିନ ଥମା ଯେଉଁ ଅବିଶ୍ୱାସ କରିଥିଲା ପ୍ରଭୁଙ୍କୁ ଯାହାକି ସେ କହୁଥିଲା ମୁଁ ଯଦି ତାଙ୍କୁ ହସ୍ତପାଦକୁ ଯଦି ମୁଁ ଛୁଇଁବି କଣ୍ଟାର ଚିହ୍ନ ଦେଖିବି ସେହିଦିନ ହିଁ ମୁଁ ତାଙ୍କୁ ବିଶ୍ୱାସ କରିବି ସେଇ ଥମା ପରିବର୍ତ୍ତନ ହେଲା ପ୍ରଭୁଙ୍କର ସେ ଅଦ୍ଭୁତ ବିଷୟ ସେ ଜାଣିଲା ସେହିଦିନ ମନ ପରିବର୍ତ୍ତନ କଲା ମୋର ବନ୍ଧୁମାନେ ଆଜି ପ୍ରଭୁ କହିବାକୁ ଚାହାନ୍ତି ତୁମେ କ'ଣ ମୋତେ ସନ୍ଦେହ କରୁଅଛ ତେଣୁ ବନ୍ଧୁମାନେ ଆମେ ପ୍ରଭୁଙ୍କୁ ସନ୍ଦେହ ନ କରିବା ଆଉ ଯାହାକି ଯେତେ ବଡ଼ ସମସ୍ୟା ହେଲେ ମଧ୍ୟ ପ୍ରଭୁ ସେ ସବୁ ସମସ୍ୟାଠାରୁ ଆମକୁ ରକ୍ଷା କରିବେ ଉଦ୍ଧାର କରିବେ ସୁରକ୍ଷା କରିବେ ଗଡ୍ ଗିଭେନ୍ ଆସ୍ ଦ ଗୁଡ୍ ଡେ ଗୁଡ୍ ଟାଇମ୍ ଗୁଡ୍ ଥିଙ୍ଗସ୍ ତେଣୁ ପ୍ରଭୁଙ୍କର ସେହି ମହତ ନାମର ବନ୍ଦନା ଆମେ କରିବା ଆମେ ସନ୍ଦେହ ନ କରି ଭଲ ବିଶ୍ୱାସୀ ହେବା ପ୍ରଭୁଙ୍କର ଜଣେ ବୀର ସୈନିକ ହେବା ପ୍ରଭୁଙ୍କର ମହତ ନାମକୁ ଆମେ ଉଚ୍ଚା କରିବା ପ୍ରଭୁଙ୍କର ଧ୍ୱଜ ସ୍ଥାପନ କରିବା ପ୍ରଭୁଙ୍କର କାର୍ଯ୍ୟ ଅଧା ଥିବା ଆମେ ପୂର୍ଣ୍ଣ କରିବା ଥ୍ୟାଙ୍କ ୟୁ ସୋ ମଚ୍ ୟୁ ଆର୍ ଅଲ୍ ଇଣ୍ଟେଲିଜେଣ୍ଟ ୟୁ ଆର୍ ଆମ୍ବାସିଡର୍ ଅଫ୍ ଗଡ୍ ୟୁ ଆର୍ ଚିଲ୍ଡ୍ରେନ୍ ଅଫ୍ ଗଡ୍ ୟୁ ଆର୍ ଭେରି କ୍ୱିଟ୍ ଆଣ୍ଡ ଭେରି ଲଭ୍ଲି ଆଜି ପ୍ରଭୁଙ୍କର ମହତ ନାମର ଆମେ ସମସ୍ତେ ପ୍ରଶଂସା କରିବା ଆଗକୁ ଯାହାକି ହ୍ୟାପି ନ୍ୟୁ ଇୟର୍ ଆସୁଛି ଖୁସି ଦିନ ଆସୁଛି ସମସ୍ତେ ଆମେ ପ୍ରଭୁଙ୍କୁ ସନ୍ଦେହ ନ କରି ଆଗକୁ ଆମେ ମାରିବା ଆଗକୁ ଆମେ ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିବା ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ପ୍ରେସ୍ ଦେଲ ଆମେନ୍